କମଲପ୍ରୀତ କମାଲ କରିବାକୁ ବିଫଳ ହୋଇଥିଲେ ମଧ୍ୟ ଧମାଲ କରିଛନ୍ତି ନିରଜ ଚୋପ୍ରା। ପ୍ରଥମ ଭାରତୀୟ ଆଥଲେଟ୍ ଭାବେ ଟୋକିଓ ଅଲମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନିରଜ ଚୋପ୍ରା। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଆନ୍ତର୍ଜାତୀୟ ଆଥଲେଟ୍ ପାର୍ବତୀ ସେଠୀ, ଆମେ ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ ଆପଣଙ୍କୁ ଅର୍ଗସ ନ୍ୟୁଜକୁ ସ୍ୱାଗତ। କ'ଣ କହିବେ, କେଉଁଭଳି ଭାବେ ପରଫର୍ମାନ୍ସକୁ ଦେଖୁଛନ୍ତି? ଆମେ ମଧ୍ୟ ଯେଉଁଦିନ କମଲପ୍ରୀତ କୌରଙ୍କ ଇଭେଣ୍ଟ ଥିଲା ଆମେ ସେଦିନ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ନେଇଥିଲୁ। ଆପଣ ମଧ୍ୟ ଆଶା ବିଶ୍ୱାସ କରିଥିଲେ ଆପଣଙ୍କ ସାନ ଭଉଣୀ କମଲପ୍ରୀତ କମାଲ କରିବେ ବୋଲି। ଭଲ ପ୍ରଦର୍ଶନ କଲେ, ମାତ୍ର 6 ନମ୍ବର ସ୍ଥାନରେ ଫିନିଶ କଲେ। କିନ୍ତୁ ନିରଜ ଚୋପ୍ରା, ଯିଏକି ଆପଣଙ୍କ ସାନ ଭାଇ ବୟସର ହେବେ, ସିଏ ଆଜି ଧମାଲ କଲେ ଏବଂ ସ୍ୱର୍ଣ୍ଣ ପଦକ ଜିତିଲେ, କେଉଁଭଳି କ'ଣ ଦେଖୁଛନ୍ତି? ମୁଁ ତ ବେଶୀ ଆଗେ ଖୁସି ହେଉଛି କି ନିରଜ ଚୋପ୍ରା ଏ ଇତିହାସ ଗୋଟେ ରେକର୍ଡ କଲେ କି ପ୍ରଥମଥର ମେଡ଼ାଲ ଆଣିଲେ ଜାଭେଲିନ୍ ଥ୍ରୋରେ, ଗୋଲ୍ଡ ମେଡ଼ାଲ ଆଣିଲେ, ବହୁତ ଖୁସି ଲାଗୁଛି। ତାଙ୍କୁ ମୁଁ କଂଗ୍ରାଚୁଲେସନ୍ କହିବି। ଆଉ ମାନେ ଇଏ ଇତିହାସ ଗୋଟେ ରେକର୍ଡ ହେଲା କି ପ୍ରଥମ ଥର ଆମର ଅଲମ୍ପିକରେ କିଏ ଫାଇନାଲକୁ ଯାଇକି ମେଡ଼ାଲ ମାରିଛନ୍ତି, ବହୁତ ଖୁସିର ଖବର। ତାପରେ ରହିଲା ଆମର କମଲପ୍ରୀତ କୌର, ସେ ବି ମଧ୍ୟ ବହୁତ ଡିସ୍କସ୍ ଥ୍ରୋରେ ବି ବହୁତ ଭଲ କରିଛନ୍ତି। ସେ ବି ଇତିହାସରେ ପ୍ରଥମ ଥର ଫାଇନାଲକୁ ଡିସ୍କସ୍ ଥ୍ରୋରେ ଯାଇଛନ୍ତି ଏବଂ 6 ନମ୍ବର ଆସିଛନ୍ତି। ସେ ବି ମଧ୍ୟ ଭଲ ମେଡ଼ାଲ ନେଇକି ଆସିଥାନ୍ତେ, ମଗର ସେଇ ଟାଇମ୍ରେ କ'ଣ ହେଇଛି କି ବର୍ଷା ହୋଇଥିବାରୁ ତାଙ୍କର ବହୁତ ଡିଷ୍ଟର୍ବାନ୍ସ ହେଲା, ବହୁତ ଫିଜିକାଲ ଉପରେ ବି ବହୁତ ଡିଷ୍ଟର୍ବାନ୍ସ ହେଲା, ମାଇଣ୍ଡ ଡିଷ୍ଟର୍ବାନ୍ସ ହେଲା, ସେଇଥିପାଇଁ ସେ ଆଣିଲେ। କିନ୍ତୁ ମୋର ବି ଆଶା ଥିଲା ସେ ନିଶ୍ଚିନ୍ତ ମେଡ଼ାଲ ସେକେଣ୍ଡ ବ୍ରୋଞ୍ଜ ଭିତରେ ଆଣିଥାନ୍ତେ। ସେଇଥିପାଇଁ ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି କି ମାନେ ଇତିହାସରେ ସେ ବି ପ୍ରଥମ ଫାଇନାଲ ଡିସ୍କସ୍ ଥ୍ରୋରେ ଯାଇପାରିଲେ, ସେଥିପାଇଁ ତାଙ୍କୁ ବି ମଧ୍ୟ କଂଗ୍ରାଚୁଲେସନ୍ କରିବି। ଆଉ ମୁଁ ମଧ୍ୟ ବହୁତ ଖୁସି ଅଛି, ମୁଁ ମଧ୍ୟ କ'ଣ ଆମ ରାଜ୍ୟ ଆମ ଓଡ଼ିଶା ଆଉ ଆମର ଇଣ୍ଡିଆ ବି ମଧ୍ୟ ବହୁତ ଖୁସି ଅଛନ୍ତି କି ଆମର ପ୍ରଥମଥର ଇତିହାସରେ ଗୋଟେ ଜାଭେଲିନ୍ ଥ୍ରୋରେ ଗୋଲ୍ଡ ମେଡ଼ାଲିଷ୍ଟ ଆଣିଛନ୍ତି ନିରଜ ଚୋପ୍ରା, ସେଥିପାଇଁ ତାଙ୍କୁ ଆଉ ଥରେ କଂଗ୍ରାଚୁଲେସନ୍ ଜଣାଉଛି। ମ୍ୟାଡ଼ାମ ଆପଣ ନିରଜ ଚୋପ୍ରାଙ୍କୁ ପୂର୍ବରୁ ଦେଖିଛନ୍ତି, ସେ ମଧ୍ୟ ଆସିଛନ୍ତି ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଅଭ୍ୟାସ କରିଛନ୍ତି ଏବଂ ଏସିଆନ୍ ଗେମ୍ ମଧ୍ୟ ଖେଳିଛନ୍ତି। ସେତେବେଳେ ଆପଣ ଦେଖି ତାଙ୍କ ପାଖରୁ କିଛି ଝଲକ ପାଇଥିଲେ କି ଏଇ ପିଲାଦିନେ ଯାଇକି ମାନେ ଅଲମ୍ପିକରେ ଭଲ ପ୍ରଦର୍ଶନ କରିବ ଏବଂ ଭାରତ ପାଇଁ ସ୍ୱର୍ଣ୍ଣ ଜିତିବ ବୋଲି? ହଁ ନିଶ୍ଚିନ୍ତ, ସେ ଯେଉଁ ରେଟ୍ରେ ଯେମିତି ପ୍ରାକ୍ଟିସ୍ କରୁଥାନ୍ତି ବହୁତ ବହୁତ ଭଲ, ମାନେ ତାଙ୍କ ପରେ ପୁରା ଟୋଟାଲ ଆଶା ହେଇଥିଲା କି ଅଲମ୍ପିକରେ ନିଶ୍ଚିନ୍ତ ସେ ମେଡ଼ାଲ ନେଇକି ଆସିବେ। ଆମେ ମାତ୍ର ମେଡ଼ାଲ ନେଇକି ଆସିବେ, କିନ୍ତୁ ଗୋଲ୍ଡ ମାରିଦେବାରୁ ଆଉ ମାନେ ଆମର ଆଶାଟା ଆଉ ପୁରା ପୁରା ଖୁସିର ଏତେ ଦେଇଦେଇଛନ୍ତି କି ଆଉ କହି ହେଉନି। ସେ ମାନେ କାନ୍ଦ ମାରିକି ପ୍ରଥମଥର ଇତିହାସରେ ଗୋଟେ ରେକର୍ଡ କରିଛନ୍ତି ନିରଜ ଚୋପ୍ରା। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାର୍ଙ୍କୁ ବି ଧନ୍ୟବାଦ ଦେବି ଏବଂ କଂଗ୍ରାଚୁଲେସନ୍ ବି ଦେବି ଏବଂ 5T ସାର୍ଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି ଏବଂ ତାଙ୍କୁ ବି ମଧ୍ୟ କଂଗ୍ରାଚୁଲେସନ୍ ଜଣାଉଛି କି ଏତିକି ସୁବିଧା କରିଥିବାରୁ ଆମର ଏଇଠି 3 ମାସ ରହିଲେ, କଳିଙ୍ଗ ଷ୍ଟାଡିୟମରେ ପ୍ରାକ୍ଟିସ୍ କରି ରହିଲେ, ଆଉ ତାଙ୍କ ସବୁ ସୁବିଧା କିଛି ସବୁ ଦେଲେ, ଆଉ ଜଗନ୍ନାଥ ଠାକୁରଙ୍କ ଆଶୀର୍ବାଦରୁ ସେ ବି ମେଡ଼ାଲ ମାରିପାରିଲେ, ବହୁତ ଖୁସି ଲାଗେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ବି ରାଜ୍ୟର ଜଣେ ଡିସ୍କସ୍ ଥ୍ରୋ ଖେଳାଳି ଏବଂ ଅନ୍ୟାନ୍ୟ ଭାରତୀୟ ଇଭେଣ୍ଟରେ ମଧ୍ୟ ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି ଅନେକ ଇଭେଣ୍ଟରେ ମଧ୍ୟ, କିନ୍ତୁ କ'ଣ କହିବେ କମଲପ୍ରୀତ ପାଇଁ ଆପଣଙ୍କ ସାନ ଭଉଣୀ ଯାହାକୁ କହୁଛନ୍ତି ତା ପାଇଁ ଆଜି ଖୁସି ଅଛନ୍ତି, କିନ୍ତୁ ଆପଣ ଯଦି ଆଉ ଟିକିଏ ବି କିଏ ଯଦି ସହଯୋଗର ହାତ ବଢ଼େଇଥାନ୍ତେ ଆପଣ ବି ଆଜି ଟୋକିଓରେ ବି ଚମକିଥାନ୍ତେ, ତେବେ କ'ଣ କହିବେ, କେଉଁଠି କିଛି ଅଫସୋସ୍ ରହିଗଲା, କ'ଣ ପାଇଁ ଆପଣ ଏମିତି ପ୍ରତିନିଧିତ୍ୱ କରିପାରିଲେନି ଦେଶକୁ? ହଁ ନିଶ୍ଚିନ୍ତ, ଏଇଟା ଭଲ କ୍ୱେଶ୍ଚିନ୍ ଟିକେ ପଚାରିଲେ। ସେଇଥିପାଇଁ ଏଇଥିପାଇଁ କହିବି କି ଯେଉଁଟା ଆମକୁ ଆମ ଓଡ଼ିଶାରେ ଯେଉଁ ଡିସ୍କସ୍ କାହିଁକିନା ପ୍ରଥମ ହେଉଛି ଇଣ୍ଡିଆରେ ଡିସ୍କସ୍ ମେଡ଼ାଲ ଆଣିବା ବହୁତ ବଡ଼ କଥା, କିନ୍ତୁ ସେ ଫାଇନାଲକୁ କମଲପ୍ରୀତ ଯାଇପାରିଲେ ସେଇଟା ବହୁତ ବଡ଼ କଥା। କିନ୍ତୁ ଆମ ଓଡ଼ିଶାରେ ମଧ୍ୟ ବହୁତ ଡିସ୍କସ୍ ଥ୍ରୋୟାର ଅଛନ୍ତି, ଜେଣ୍ଟସ୍ ବି ଅଛନ୍ତି, ଲେଡ଼ିଜ୍ ବି ଅଛନ୍ତି, ଆଉ ମୁଁ ବି ମଧ୍ୟ ସିନିୟରରେ ମେଡ଼ାଲ ମାରିଛି, ବ୍ରୋଞ୍ଜ ମାରିଛି, ସେକେଣ୍ଡ ପୋଜିସନ୍ ମାରିଛି ସିନିୟରରେ, ଏସିଆନ୍ ଗ୍ରାଣ୍ଡ ପ୍ରିକ୍ସ ଇଣ୍ଟରନ୍ୟାସନାଲ ଆଟେଣ୍ଡାନ୍ସ କରିଛି, ମାଗର ମେଡ଼ାଲ ମାରିପାରିନି, କିନ୍ତୁ ଏସିଆନ୍ ଅଲ୍ଷ୍ଟାର୍ ବି ଆଟେଣ୍ଡ କରିଛି, ମେଡ଼ାଲ ମାରିପାରିନି। କିନ୍ତୁ ମୁଁ କେଉଁ ଜାଗାରେ ଗୋଟେ ନୁଚି ଛପି ହେଇଯାଇଛି କି ମୋତେ କେହି ସମସ୍ତେ ଚିହ୍ନିଛନ୍ତି, ମାଗର ଜାଣିପାରିଲେନି କି ମେଡ଼ାଲ ନ ମାରିଥିବାରୁ ସେ ଜାଣିପାରିଲେନି। କିନ୍ତୁ ମୋତେ କେଉଁଠି ଟିକିଏ ଅସୁବିଧା ରହିଯାଇଛି କି ମୋତେ ପାର୍ବତୀ ସେଠି କିଏ ଗୋଟେ ଅଛନ୍ତି ଜାଣୁଛନ୍ତି, ମଗର ତାକୁ ଜାଣିବାକୁ ଚେଷ୍ଟା କରନ୍ତି ସେ କି ଆହୁରି ଭଲ କରିବେ ବୋଲି। ତେଣୁକରି ମୁଁ ଏତିକି ଅନୁରୋଧ କରିବି ଯେ ମୋ ପରେ ବି ବହୁତ ପିଲା ଅଛନ୍ତି, ଜୁନିୟର ପିଲା ବି ବହୁତ ଅଛନ୍ତି, ପୁଅ ବି ଅଛନ୍ତି, ଝିଅମାନେ ବି ଅଛନ୍ତି, ଆଉ ଏମିତି ସୁବିଧା ଦିଆଗଲା ନେକ୍ସଟ ଅଲମ୍ପିକରେ 2024ରେ ବି ବହୁତ ଭଲ ଆମ ଓଡ଼ିଶା ତରଫରୁ ବହୁତ ସିଲେକ୍ସନ୍ ହୋଇପାରିବେ, ଥ୍ରୋୟାର ମଧ୍ୟ ଭଲ ମେଡ଼ାଲ ମାରିପାରିବେ, ମୋର ଆଶା ଅଛି। ଆଉ ଏମିତି ସୁବିଧା ଦିଆଗଲେ ମୁଁ ଅଭିମତ ମୁଁ ମଧ୍ୟ ଖେଳୁଛି, ଆଉ ମୋତେ ସେଇଭଳି ଟିକିଏ ସୁବିଧା ଦିଆଗଲେ ମୁଁ ଖୁସି ଅନୁଭବ କରିବି। ମ୍ୟାଡ଼ାମ ଗୋଟେ କଥା ଦେଖିବା, 2016 ରିଓ ଅଲମ୍ପିକରେ 2ଟା ପଦକ ଏବଂ 2021 ଏବେ ଯେଉଁ ଖେଳାଗଲା ଟୋକିଓ ଅଲମ୍ପିକ, ଏଥିରେ ପଦକ ସଂଖ୍ୟା 7ରେ ପହଞ୍ଚିଲା ଏବଂ ଗୋଟେ ସ୍ୱର୍ଣ୍ଣ ପଦକ ଆସିଲା,
କେତେ ମୋରାଲ ବୁଷ୍ଟ ହେବ ଯେଉଁ ସବୁ ଯୁବ ପ୍ରତିଭାବାନ ଆଥଲେଟ୍ ମାନେ ଅଛନ୍ତି କିମ୍ବା ଅନ୍ୟ ଖେଳାଳି ମାନେ ଯେଉଁମାନେ ଅଛନ୍ତି ଯେଉଁମାନେ କି ଭବିଷ୍ୟତରେ ସ୍ୱପ୍ନ ଦେଖୁଛନ୍ତି ଭାରତକୁ ଗୋଟେ ଅଲମ୍ପିକ୍ ଭଳି ମେଗା ଇଭେଣ୍ଟରେ ମାନେ ପ୍ରତିନିଧିତ୍ୱ କରିବା ପାଇଁ, ତାଙ୍କ ପାଇଁ କେତେ ମୋରାଲ ବୁଷ୍ଟ ହେବ ଏଇଟା? ହଁ, ନିଶ୍ଚିନ୍ତ ବହୁତ ମୋରାଲ ବୃଷ୍ଟି ହେବ, କିନ୍ତୁ ତାଙ୍କର ଆଉ ସାହସ ବନିବ କି ଅଲମ୍ପିକ୍ ଯେମିତି ନୀରଜ ଚୋପ୍ରା ଯାଇକି ଗୋଲ୍ଡ ମେଡାଲିଷ୍ଟ ମାରିପାରିଲେ, ବହୁତ ସେ ଯେମିତି ମାରିପାରିଲେ ଆମେ ବି ମଧ୍ୟ ତାଙ୍କୁ ଦେଖି ଆଉ ସେ ପ୍ରାଉଡ଼୍ ଫିଲ୍ କରିବ, ଆଉ ଯେଉଁ ଭୟ ସବୁ ଥିଲା ତାଙ୍କୁ ଆଉ ସେ ଭୟ ହେବନି, ଆଉ ସେ ମଧ୍ୟ ଆଗକୁ ଚେଷ୍ଟା କରିବ କି ଭଲ ଇଣ୍ଡିଭିଜୁଆଲ୍ ଗେମ୍ରେ ଆଉ ଗେମ୍ସରେ ବି ବହୁତ ଭଲ କରିବ ବୋଲି ମୋର ଆଶା ଅଛି। ଆଉ ମୁଁ ବି ମଧ୍ୟ କହିବି ସମସ୍ତେ ଆସନ୍ତୁ ଆଥଲେଟିକ୍ରେ, ଆଉ ଭଲ ପ୍ରଦର୍ଶନ ବି କରନ୍ତୁ। ଆମର ରାଜ୍ୟ ସରକାର ବି ବହୁତ ଭଲ ଭଲ ସୁବିଧା କରିଛନ୍ତି, ସେ ସୁବିଧାରେ ଆପଣ ଆସନ୍ତୁ ଆଉ ଭଲ ପ୍ରାକ୍ଟିସ୍ କରନ୍ତୁ, ଆଗକୁ ମଧ୍ୟ ବହୁତ ଭଲ ମେଡ଼ାଲ କରିପାରିବେ। ଆପଣ ଆଥଲେଟ୍ ହିସାବରେ ଆପଣ ମଧ୍ୟ ଟୋକିଓ ଅଲମ୍ପିକ୍ର ସବୁ ଜିନିଷ ଦେଖିଥିବେ, ଆପଣ ଏମିତି ଗୋଟେ କିଛି ଭାବିଛନ୍ତି କି ମାନେ କେଉଁ ଗୋଟେ ଆଥଲେଟ୍ କିମ୍ବା ଅନ୍ୟ କୌଣସି ଖେଳାଳି ଯେ କୌଣସି ଗୋଟେ ଇଭେଣ୍ଟ ଖେଳୁଛି ସେ ପଦକ ପାଇଥାନ୍ତା, ମାତ୍ର ଅଳ୍ପକେ ବଞ୍ଚିଗଲା, ଆପଣ ଗୋଟେ ଅଫସୋସ ରହିଗଲା, ଇଏ ଯଦି ଆଗକୁ ଟିକେ ଭଲ ଖେଳିବ କିମ୍ବା ନେକ୍ସଟ ଟାଇମ୍ ଇଏ ନିଶ୍ଚିନ୍ତ ଭାବେ ଦେଶ ପାଇଁ ପଦକ ଜିତିପାରିବ? ହଁ, ନିଶ୍ଚିନ୍ତ ସେମାନେ ଭଲ କରିଥାନ୍ତେ, ଆମେ ମଧ୍ୟ ସମସ୍ତେ ବହୁତ ଆଶା କରି ବସିଥିଲୁ। କିଛିଟା କିଛି ଫଲ୍ଟ ପାଇଁ ତାଙ୍କର କିଛି ଅସୁବିଧା ହେଲା, ୱେଦର ତାଙ୍କର ବଡି କିଛି ପ୍ରଭାବ ପଡ଼ୁଥିବ ସେଇ ନେଇକି, କିନ୍ତୁ ସେମାନେ ବି ବହୁତ କୋସିସ କଲେ କି ସେମାନେ ଭଲ କରିପାରିବେ ପ୍ରଦର୍ଶନ, ସେଥିପାଇଁ ଟିକେ ଅଫସୋସ ରହିଗଲା। କିନ୍ତୁ ଆଗକୁ ନେକ୍ସଟ ଅଲମ୍ପିକ୍ ପାଇଁ 2024 ସେମାନେ ବହୁତ ଭଲ କରିପାରିବେ, ଆଉ ମୁଁ ତାଙ୍କୁ ଏବେଠୁ ବି କହୁଛି ଅଲ୍ ଦି ବେଷ୍ଟ, ଆଉ ଆଗକୁ ଆସନ୍ତୁ ଭଲ କରନ୍ତୁ, ଆଉ ଆଗକୁ ମଧ୍ୟ ଭଲ ମେଡ଼ାଲ ଆସିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆମ ସହିତ ଆଲୋଚନା କରିଥିବାରୁ। ଯେହେତୁ ଏବେ ଦେଖୁଥିଲେ ଆମ ସହିତ ଥିଲେ ଆନ୍ତର୍ଜାତୀୟ ଆଥଲେଟ୍ ପାର୍ବତୀ ସେଠି, ଯାହା ସେ ଆଲୋଚନା କରୁଥିଲେ ଯେ ଯେଉଁ ନୀରଜ ଚୋପ୍ରାଙ୍କ କଥା କହୁଥିଲେ, ଯେତେବେଳେ ସେ ତାଙ୍କୁ ଭୁବନେଶ୍ୱରରେ ଦେଖିଥିଲେ ସେତେବେଳେ ତାଙ୍କ ପାଖରେ ଗୋଟେ ଝଲକ ଦେଖିକି ସେ ଜାଣିଥିଲେ ଯେ ଏ ପିଲାଦିନେ ଅଲମ୍ପିକ୍ରେ ଭାରତ ପାଇଁ ଇତିହାସ ରଚିବ, ଏବଂ ସେ ମଧ୍ୟ ଆଶା କରିଥିଲେ ଅଲମ୍ପିକ୍ରେ ମେଡ଼ାଲ ଜିତିବ। କିନ୍ତୁ ଆଜି ଆପଣ ଦେଖନ୍ତୁ ଯେଉଁଭଳି ଭାବେ ନୀରଜ ଚୋପ୍ରା ଦେଶ ପାଇଁ ଗର୍ବ ଆଣିଛନ୍ତି ଏବଂ ଅଲମ୍ପିକ୍ରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ଏହା ସହ ସେ ଆଉ ଗୋଟେ କଥା କହିଛନ୍ତି ଯେଉଁ ଆଗ ଏଇ ଯେଉଁ ଭାରତ ଯେଉଁଟାକି 2016 ରିଓ ଅଲମ୍ପିକ୍ରେ ଆପଣ ଦେଖିଥିବେ ମାତ୍ର 2 ପଦକ ଜିତିଥିଲା, ମାତ୍ର 2020 ଯେଉଁ ଟୋକିଓ ଅଲମ୍ପିକ୍ରେ ଭାରତ 7 ପଦକ ଜିତିଛି, ଏହା ନିଶ୍ଚିତ ଭାବେ ଆଗକୁ ଯେଉଁ ଯୁବ କ୍ରୀଡ଼ାବିତ୍ମାନେ ଆସିବେ ଏହାକୁ ଗୋଟେ ପ୍ରକାର ପ୍ରେରଣା ଯୋଗାଇବ ଏବଂ ଭଲରୁ ଭଲ ପ୍ରଦର୍ଶନ କରିବା ପାଇଁ ଏକ ପ୍ରକାର ଉତ୍ସାହ ଯୋଗାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।